ଜୟ ଜଗନ୍ନାଥ। ପୃଥିବୀରେ ଅନେକ ପର୍ବ ପାଳନ ହୁଏ, କିନ୍ତୁ ଏମିତି ଏକ ପର୍ବ ଅଛି ଯେଉଁଠାରେ ସ୍ୱୟଂ ଭଗବାନ ନିଜ ଭକ୍ତଙ୍କ ପାଖକୁ ଆସନ୍ତି, ଯେଉଁଠାରେ ଲକ୍ଷ ଲକ୍ଷ ହାତ ଏକା ସାଙ୍ଗରେ ରଥର ରସି ଧରନ୍ତି, ଯେଉଁଠାରେ ରାଜା ମଧ୍ୟ ଭଗବାନଙ୍କ ସେବକ ହୋଇଯାଆନ୍ତି। ଆଉ ସେହି ମହାପର୍ବ ହେଉଛି ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପୁରୀର ବଡ଼ଦାଣ୍ଡ ଭକ୍ତଙ୍କ ସମୁଦ୍ରରେ ପରିଣତ ହୋଇଯାଏ। ବିଶ୍ୱର କୋଣ ଆଉ ଅନୁକୋଣରୁ ଲୋକମାନେ ଆସନ୍ତି କେବଳ ଗୋଟିଏ ଦର୍ଶନ ପାଇଁ, ସେହି ମୁହୂର୍ତ୍ତ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ନିଜ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ପାଖକୁ ଆସନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଜଗନ୍ନାଥ କାହିଁକି ମନ୍ଦିରରୁ ବାହାରକୁ ଆସନ୍ତି? କାହିଁକି ପ୍ରତିବର୍ଷ ନୂଆ ରଥ ତିଆରି କରାଯାଏ? ଆଉ କାହିଁକି ରାଜା ସୁନା ଝାଡ଼ୁରେ ରଥ ସଫା କରନ୍ତି? ଆଉ କାହିଁକି ଲକ୍ଷ ଲକ୍ଷ ଲୋକ ରଥ ଟାଣିବାକୁ ଜୀବନର ସୌଭାଗ୍ୟ ମନେ କରନ୍ତି? ଏହି ପ୍ରଶ୍ନର ଉତ୍ତର ଲୁଚି ରହିଛି ଶତାବ୍ଦୀ ପୁରୁଣା ପରମ୍ପରାରେ। ରଥଯାତ୍ରା କେବଳ ଗୋଟିଏ ପର୍ବ ନୁହେଁ, ଏହା ଭକ୍ତି, ସମାନତା ଏବଂ ମାନବତାର ଏକ ଅନନ୍ୟ ବାର୍ତ୍ତା। ଏହି ଦିନ ମହାପ୍ରଭୁ କାହାରି ଜାତି, ଧର୍ମ, ଧନ କିମ୍ବା ପରିଚୟ ଦେଖନ୍ତି ନାହିଁ। ସେ ସମସ୍ତଙ୍କୁ ସମାନ ଭାବରେ ଆଶୀର୍ବାଦ କରନ୍ତି। ଆସନ୍ତୁ ଜାଣିବା ରଥଯାତ୍ରାର ସମ୍ପୂର୍ଣ୍ଣ କାହାଣୀ, ପ୍ରତ୍ୟେକ ରୀତି, ପ୍ରତ୍ୟେକ ରହସ୍ୟ ଏବଂ ମହାପ୍ରଭୁଙ୍କ ସେହି ଅପାର ପ୍ରେମ, ଯାହା ପାଇଁ ସେ ପ୍ରତିବର୍ଷ ନିଜ ଭକ୍ତଙ୍କ ପାଖକୁ ସ୍ୱୟଂ ଆସନ୍ତି। ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ମୁଁ ବିସ୍ତୃତ ଭାବେ କହିବି ରଥଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ। ରଥଯାତ୍ରାର ଆରମ୍ଭ କେବେ ଓ କିପରି ହୁଏ, ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ, ସ୍ନାନ ପୂର୍ଣ୍ଣିମା, ଅଣବସର, ନବଯୌବନ ଦର୍ଶନ, ଏହି ସମସ୍ତ ରୀତିର କ୍ରମ, ମହତ୍ତ୍ୱ ଆଉ କାହାଣୀ, ଯାହା ରଥଯାତ୍ରା ଦିନ ପର୍ଯ୍ୟନ୍ତ ଆପଣଙ୍କୁ ନେଇଯିବ। ଚାଲନ୍ତୁ ଜାଣିବା ରଥଯାତ୍ରା 2026ର ସମ୍ପୂର୍ଣ୍ଣ କାହାଣୀ। ଚାଲନ୍ତୁ ପ୍ରଥମେ ଜାଣିବା ରଥଯାତ୍ରା କେବେ ଆରମ୍ଭ ହୁଏ। ଅନେକ ଭାବନ୍ତି ରଥଯାତ୍ରା କେବଳ ଆଷାଢ଼ ମାସରେ ହିଁ ଆରମ୍ଭ ହୋଇଯାଇଥାଏ, କିନ୍ତୁ ପ୍ରକୃତରେ ଏହାର ପ୍ରସ୍ତୁତି ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ଶ୍ରୀ ଜଗନ୍ନାଥଙ୍କ ତିନୋଟି ରଥ ନିର୍ମାଣର ଶୁଭାରମ୍ଭ ଆରମ୍ଭ ହୋଇଥାଏ। ଏହି ଦିନକୁ ରଥ ଅନୁକୂଳ ବୋଲି ମଧ୍ୟ କୁହାଯାଇଥାଏ। ଚାଲନ୍ତୁ ଜାଣିବା ରଥ କିପରି ତିଆରି କରାଯାଏ। ପ୍ରତିବର୍ଷ ତିନୋଟି ନୂଆ ରଥ ତିଆରି କରାଯାଇଥାଏ। ପୁରୁଣା ରଥ କେବେ ବ୍ୟବହାର ମଧ୍ୟ କରାଯାଏ ନାହିଁ। ନିର୍ଦ୍ଦିଷ୍ଟ ପ୍ରକାରର ପବିତ୍ର କାଠ ଆଣି ପାରମ୍ପରିକ ମହାରଣା ସେବକମାନେ ବଂଶ ପରମ୍ପରାରେ ଏହି କାର୍ଯ୍ୟ ସମ୍ପନ୍ନ କରନ୍ତି। ପ୍ରତ୍ୟେକ ହାତୁଡ଼ିର ଆଘାତ ସହିତ ମନ୍ତ୍ର ଉଚ୍ଚାରଣ କରାଯାଏ। ଏହା କେବଳ କାରିଗରୀ ନୁହେଁ, ଏହା ମଧ୍ୟ ଏକ ପବିତ୍ର ସେବା। ଚାଲନ୍ତୁ ଜାଣିବା ସ୍ନାନ ପୂର୍ଣ୍ଣିମା ବିଷୟରେ। ରଥଯାତ୍ରା ପୂର୍ବର ସବୁଠାରୁ ବଡ଼ ରୀତି ହେଉଛି ସ୍ନାନ ପୂର୍ଣ୍ଣିମା। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ 108 କଳସ ପବିତ୍ର ଜଳରେ ମହାସ୍ନାନ କରାଯାଇଥାଏ। ଭକ୍ତମାନେ ଏହି ଦିବ୍ୟ ସ୍ନାନ ଦର୍ଶନ ପାଇଁ ଅପେକ୍ଷା ମଧ୍ୟ କରିଥାନ୍ତି। ଚାଲନ୍ତୁ ଜାଣିବା ଅଣବସର ବିଷୟରେ। ମହାସ୍ନାନ ପରେ ଏକ ଅତ୍ୟନ୍ତ ରହସ୍ୟମୟ ପରମ୍ପରା ଆରମ୍ଭ ହୁଏ। ବିଶ୍ୱାସ କରାଯାଏ ଯେ ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି। ଏହାପରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ସେମାନେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ବଟ୍ ସେବକମାନେ ସେମାନଙ୍କ ରୀତିନୀତି ନିଜର ଅଣବସର ଘରେ ରହିଥିବା ମହାପ୍ରଭୁଙ୍କୁ କରିଥାନ୍ତି। ଏହି ସମୟକୁ ଅଣବସର ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ଦଇତାପତି ସେବକମାନେ ଗୁପ୍ତ ରୀତି ଅନୁଯାୟୀ ପ୍ରଭୁଙ୍କ ସେବା କରିଥାନ୍ତି। ଚାଲନ୍ତୁ ଜାଣିବା ନବଯୌବନ ଦର୍ଶନ ବିଷୟରେ। ଅଣବସର ଶେଷରେ ଆସେ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ନବଯୌବନ ଦର୍ଶନ। ଏହି ଦିନ ମହାପ୍ରଭୁ ନବୀନ ଯୌବନର ଆଭାରରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାଙ୍କର ଦେହ ସୁସ୍ଥ ହୋଇଯାଇଥାଏ ଆଉ ସେ ନୂଆ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏହା ପରଦିନ ଆରମ୍ଭ ହୁଏ ସେହି ମହାନ ଯାତ୍ରା, ଯାହାକୁ ସାରା ବିଶ୍ୱ ରଥଯାତ୍ରା ନାମରେ ମଧ୍ୟ ଜାଣେ। ଆଉ ଏମିତି କିଛି ସାଂସ୍କୃତିକ, ଧାର୍ମିକ, ପୌରାଣିକ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ପରବର୍ତ୍ତୀ ଭାଗରେ ଆମେ ଆପଣଙ୍କୁ ଦର୍ଶାଇବୁ ରଥଯାତ୍ରା ଦିନର ସମ୍ପୂର୍ଣ୍ଣ ବିବରଣୀ, ପ୍ରଥମରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ, ପହଣ୍ଡ ବିଜେରୁ ଆରମ୍ଭ କରିକି ରାଜାଙ୍କର ଝାଡ଼ୁ ମରା ଆଉ ରଥ ଟଣା ଆଉ ଶେଷରେ ଗୁଣ୍ଡିଚା ମନ୍ଦିର ପହଞ୍ଚିବା ପର୍ଯ୍ୟନ୍ତ ଯେତେ ସବୁ ରୀତିନୀତି ରହିଛି, ତାହା ମଧ୍ୟ ଆମେ ଆଗାମୀ ଭାଗରେ ଜଣାଇବୁ। ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।